ସରକାରଙ୍କ ବଡ଼ ଘୋଷଣା, ଆରମ୍ଭ ହେବ ସୁଭଦ୍ରା ପ୍ଲସ୍ ଯୋଜନା। ଏ ସୁଭଦ୍ରା ପ୍ଲସ୍ ଯୋଜନାରେ କ'ଣ ସବୁ ଅଧିକ ଫାଇଦା ମିଳିବ ଆସନ୍ତୁ ଜାଣିବା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟରେ ମହିଳା ସଶକ୍ତିକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ ଲୋକପ୍ରିୟ ସୁଭଦ୍ରା ଯୋଜନାର ପରିସର ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ଏଥିପାଇଁ ଆରମ୍ଭ ହେବା ସୁଭଦ୍ରା ପ୍ଲସ୍ ଯୋଜନା। ସୁଭଦ୍ରା ପ୍ଲସ୍ ଯୋଜନା ଅଧୀନରେ କେତେଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯିବ। ସେସବୁ ମଧ୍ୟରେ ରହିଛି କିଶୋର ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସୁରକ୍ଷା, ସୁଭଦ୍ରା ସାଥୀ, ସୁଭଦ୍ରା ଯାତ୍ରା, ସୁଭଦ୍ରା ସଂଘ, କୁହ ସୁଭଦ୍ରା ବା କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ, ସୁଭଦ୍ରା ସ୍କଲାର ଓ ସୁଯୋଗ୍ୟ ସୁଭଦ୍ରା। ସୁଭଦ୍ରା ଯୋଜନା ପାଇଁ ମୋଟ 10,000 ଟଙ୍କା 145 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମହିଳାମାନଙ୍କ ନିରାପଦ ଓ ସୁରକ୍ଷା ସୁଭଦ୍ରା ସୁରକ୍ଷା ଯୋଜନା ଆରମ୍ଭ କରାଯିବ। ମହିଳାମାନଙ୍କ ନିରାପଦ ଓ ସୁରକ୍ଷା ପାଇଁ ସୁଭଦ୍ରା ସୁରକ୍ଷା ଯୋଜନାର ଆରମ୍ଭ କରାଯିବ। ଏହି ଯୋଜନା ପାଇଁ 153 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 98 ଲକ୍ଷ ମହିଳାଙ୍କୁ ସୁଭଦ୍ରା ସହାୟତା ପାଇଛନ୍ତି। ତ ଏ ବାବଦରେ ସରକାର ପ୍ରାୟ 4,900 କୋଟି ଟଙ୍କା ପେ କରି ସାରିଲେଣି। ତ ଫ୍ରେଣ୍ଡସ୍, ଇଏ ହୋଇଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଅପଡେଟ୍ଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।